ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ଏ କାର୍ଯ୍ୟକ୍ରମରେ ଆଜି ମୁଁ ଭାଗ ନେଇ ଅତ୍ୟନ୍ତ ଆନନ୍ଦିତ ଦୁର୍ନୀତିର କୁପ୍ରବାହ ବିଷୟରେ ଜନସାଧାରଣଙ୍କ ମନରେ ନିରନ୍ତର ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଭିନ୍ନ ଭିନ୍ନ ବିଷୟବସ୍ତୁ ସହିତ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଇଏ ପ୍ରତିବର୍ଷ ପାଳନ କରାଯାଇଥାଏ ଦେଶ ରାଜ୍ୟର ବିକାଶର ସବୁଠାରୁ ବଡ଼ ପ୍ରତିବନ୍ଧକ ହେଉଛି ଦୁର୍ନୀତି ଦୁର୍ନୀତି ହେଉଛି ଏକ ଭୟଙ୍କର ରୋଗ ଆପଣ ଦୁର୍ନୀତିକୁ ଏ ଭୟଙ୍କର ରୋଗ ହିସାବରେ ମଧ୍ୟ ଯେମିତି ଏକ ରୋଗ ଅଛି ମଧୁମେହ ରୋଗ ଡାଇବେଟିସ୍ ଏହାକୁ ମଧ୍ୟ ତା ସହିତ ତୁଳନା କରାଯାଇପାରେ ମଧୁମେହ ରୋଗ ହଠାତ୍ পরিস্ফুট হয়ে পারি নাই অর্থাৎ আমি তাকে জাঁপারি লক্ষণ যেত ধীরে ধীরে আসে দেহক দুর্বল করে এবং শরীরে কৌশি জায়গায় যদি আঘাত লাগিল কটি গেলে তাহা আল নাই। তা আমি তাকে জানু যে আমরা আসি কি এ মধুমেহ রোগ আজ পচি যাইছে এবং ইয়ে হঠাৎ କ୍ଷତି କରେ ନାହିଁ କିନ୍ତୁ ଧୀରେ ଧୀରେ ଶରୀରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ ଆଉ ଠିକ୍ ସେମିତି ଦୁର୍ନୀତିର କୃପ୍ରଭାବ ମଧ୍ୟ ପ୍ରଥମରେ ଜଣାପଡ଼େ ନାହିଁ ଧୀରେ ଧୀରେ ନାଗରିକଙ୍କର ବ୍ୟକ୍ତିଗତ ଜୀବନ ଏବଂ ସାମାଜିକ ଉପରେ ଇଏ ପ୍ରଭାବ ଏମିତି ଭାବରେ ଭୟଙ୍କର ଭାବରେ ପକାଇଥାଏ ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ସମାଜକୁ ବି ନଷ୍ଟ କରିଦେଇଥାଏ ଏବଂ ସେ ବ୍ୟକ୍ତିକୁ ବି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଏ ଆମ ଭାରତୀୟ ସମାଜରେ ଦୁର୍ନୀତିର କୁପ୍ରଭାବ କେତେ ଥିଲା ଏହା ଜାଣିବାକୁ ରକେଟ୍ ବିଜ୍ଞାନର ଜ୍ଞାନ ଆବଶ୍ୟକତା ଆଉ ଦରକାର ପଡ଼ିବ ନାହିଁ ଇଏ ଦେଶର ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ନିଜେ ଗୋଟିଏ ସାଧାରଣ ସଭାରେ କହିଥିଲେ ଯେ ମୁଁ ଦିଲ୍ଲୀରୁ ଗୋଟିଏ ଟଙ୍କା ପଠାଇଲେ ହିତାଧିକାରୀ ମାତ୍ର ସେଥିରୁ ପନ୍ଦର ପଇସା ସେ ପାଉଛି ଏଥିରେ ପ୍ରଶ୍ନ ଆସେ ଯେ ବାକି ପଞ୍ଚାଅଶୀ ପଇସା କାହା ପକେଟକୁ ଯାଉଥିଲା ଏହାର ଉତ୍ତର ଆପଣମାନେ ସମସ୍ତେ ଜାଣିଛନ୍ତି ତା ବାବଦରେ ମୁଁ ଅଧିକ ଆଉ ଆପଣମାନଙ୍କ ପାଖରେ ତର୍ଜମା କରିବା ପାଇଁ ବା ରିପିଟ୍ କରିବା ପାଇଁ ଚାହୁଁନାହିଁ ଆପଣମାନଙ୍କର ସମସ୍ତେ ମନେଥିବେ ମନେଥିବ ଯେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଦୁଇହଜାର ଚଉଦରେ ଯେତେବେଳେ ପ୍ରଥମ ଥର କରି ପ୍ରଧାନମନ୍ତ୍ରୀର ପ୍ରାର୍ଥିତ୍ୱ କରିଥିଲେ ସେ ସମୟରେ ଚାଲିଥିବା ଦୁର୍ନୀତି ବିରୋଧରେ ସେ ସ୍ଥଳୋତନ କରିଥିଲେ ଦୁଇ ହଜାର ଚଉଦର ଇଏ ନିର୍ବାଚନ ପୂର୍ବର କଥା ସେଥିରେ ଅନେକ କଥାକୁ ସେ ভোটৰ সামনাই উপস্থাপনা কৰিলে কয়লা দুৰ্নীতি কমনৱেলথ দুৰ্নীতি হেলিকপ্টৰ দুৰ্নীতি মিলিটাৰী টাটাট্ৰক দুৰ্নীতি আদৰ্শ গৃহ দুৰ্নীতি টু জি জিজা জি পি কামে গোড়ৰু মু পৰ্যন্ত সমস্ত দুৰ্নীতি কিভৰি ভাৱেৰে বুডি ৰ ই কথা কুছে জনতা পাখু আনি ଏବଂ ସାଧାରଣ ଜନତା ଏହି ଦୁର୍ନୀତିର ଭାରରେ ସେତେବେଳେ ମଧ୍ୟ ଅଣନିଶ୍ୱାସୀ ହୋଇପଡ଼ିଥିଲେ ସୌଭାଗ୍ୟବଶତଃ ଦୁଇ ହଜାର ଚଉଦ ମସିହାରେ ପ୍ରଥମ ଥର କରି ଦେଶର ଶାସନ ଡରି ମୋଦିଜୀଙ୍କ ହାତରେ ଆସିଲା ଏବଂ ଶାସନର ପ୍ରଥମ ଦିନରୁ ହିଁ ସେ ଆରମ୍ଭ କରିଥିଲେ ଦୁର୍ନୀତି ବିରୋଧରେ ମହାସଂଗ୍ରାମ ଯାହାକି ଆଜି ମଧ୍ୟ ଏ ସଂଗ୍ରାମ ଚାଲୁ ରହିଅଛି ଦୁର୍ନୀତିକର ଯେତେବେଳେ ବଡ଼ ଦୁର୍ନୀତିକର ଯେତେ ବଡ଼ ହୋଇଥାଉନା କାହିଁକି ତାହାର ଦୁଇଟି ସ୍ଥାନ ଅଛି ଗୋଟିଏ ଅଛି ଜେଲ୍ରେ ଏବଂ ଆଉ ଗୋଟିଏ ଅଛି ହୁଏତ ସତ୍ ବିଦେଶକୁ ପଳାଇ ଯାଇପାରେ କିନ୍ତୁ ବିଦେଶରେ ସେମାନେ ରହିଲେ ମଧ୍ୟ ସୁରକ୍ଷିତ ରହିପାରିବେ ନାହିଁ ଏ ଦେଶର ଆଇନ ବଳରେ ତାଙ୍କୁ ସେ ଦେଶରୁ ଏ ଦେଶକୁ ଆଣିବା ଏବଂ ଏ ଦେଶର ପୁଣି ଆଉଥରେ ସେ ଜେଲ୍ରେ ଭର୍ତ୍ତି କରିବାର ଏ ପ୍ରକ୍ରିୟାକରଣ ଏବଂ ଏ ବ୍ୟବସ୍ଥା ମଧ୍ୟ କେନ୍ଦ୍ର ସରକାର କରୁଛନ୍ତି ଏ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଫଳରେ ଆଜି ଯଦି चाषीटीए जबे बड़े तार खाता को कृषक सम्मान निधि दुई हजार टाँ जेबा दिल्ली पठा जाऊँ हिताधिकारी को टाँग से दुई हजार टा ही पाँच जदि आपन को आम भिडटे भल लगला तेज आम चैनल को लाइक शेयर और सब्सक्राइब करने को जमा भी नहीं